ରମେଶ ଜେନାଙ୍କ ଗିରଫଦାରୀକୁ ନେଇ ଜୋର ଧରିଛି ରାଜନୀତି। ଏହାର ପ୍ରତିବାଦରେ 11 ତାରିଖରେ କଂଗ୍ରେସ ଦକ୍ଷିଣାଞ୍ଚଳ ରେଞ୍ଜ ଅଫିସ୍ ଘେରାଉ କରିବ। ସେଭଳି ରମେଶଙ୍କୁ କାହିଁକି ଗିରଫ କରାଗଲା ସେ ନେଇ ସରକାର ଜବାବ ରଖନ୍ତୁ ବୋଲି କହିଛି ବିଜେପି। ରମେଶ ଜେନାଙ୍କ ଗିରଫର ପ୍ରତିବାଦ। ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜିଙ୍କ ଅଫିସରେ କଂଗ୍ରେସ ନେତା ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, ପିସିସି ସମ୍ପାଦକ ବିକ୍ରମ ପଣ୍ଡା ଓ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଭଗବାନ ଗନ୍ତାୟତ ପ୍ରମୁଖ ଆଜି ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ଅମିତାଭ ଠାକୁରଙ୍କୁ ଭେଟିଛନ୍ତି। ରାଜନୈତିକ ଉଦ୍ଦେଶ୍ୟ ରଖି ରମେଶଙ୍କୁ ଗିରଫ କରାଯାଇଥିବା କଂଗ୍ରେସ ଅଭିଯୋଗ କରିଛି। ପ୍ରତିବାଦରେ ଆସନ୍ତା 11 ତାରିଖ ଦିନ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜିଙ୍କ ଅଫିସ ଘେରାଉ କରିବ କଂଗ୍ରେସ। ସମସ୍ତେ ଆଜି ଆଇଜି ଦକ୍ଷିଣାଞ୍ଚଳ ଆଇଜିଙ୍କୁ ଦେଖା କରିଥିଲୁ ଏବଂ ସେଇଠି ଆମେ ଦାବି କରିଥିଲୁ ରମେଶ ଜେନାଙ୍କ ଯୋଉ ବନ୍ଧୁ ଯୋଉ ଗୁଳି ବନ୍ଧୁକ ସିଜ୍ କରିଛନ୍ତି ଏଇଟା ତା ପାଖରୁ ସିଜ୍ ହେଇନାହିଁ, ଏଇଟା କୋର୍ଟ ଆଣିକିରି ତାକୁ ସିଜ୍ କରାଇଛନ୍ତି ଏବଂ ତାଙ୍କ 80 ବର୍ଷର ବାପାଙ୍କୁ ଗିରଫ ଥାନାରେ ଅଟକ କରାଯାଇଛି। ମାନବ ଅଧିକାର କମିଶନର ଏହା ଉପରେ ତୁରନ୍ତ ହସ୍ତକ୍ଷେପ କରନ୍ତୁ, ତା ଉପରେ ଆମେ ଆସନ୍ତା ଦିନରେ ନିଶ୍ଚିତ ଲଢ଼େଇ କରିବୁ। ଏପଟେ ପୂର୍ବତନ ବିଧାୟକ ରମେଶ ଜେନାଙ୍କୁ କାହିଁକି ଗିରଫ କରାଯାଇଛି ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ବୋଲି ବିଜେପି ଦାବି କରିଛି। ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ର ମଧ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି ଯଦି ଧଳସାମତ ବ୍ରଦର୍ସ ଲିଙ୍କରେ ରମେଶଙ୍କୁ ଗିରଫ କରାଯାଇଛି ତେବେ ତାଙ୍କୁ ବି ପୋଲିସ ଏ ନେଇ ପଚାରୁ। ସେପଟେ ଜବାବ ରଖିଛି ବିଜେଡି। କାଳେ ରମେଶ ଜେନା ପଞ୍ଚାୟତ ନିର୍ବାଚନରେ ହିଞ୍ଜିଲ କାଟରେ ପଶିଯିବୁ, ବ୍ୟାଘାତ କରିବୁ, ଡର ହେଉଛି ସେଇଟା। ପୋଲିସ ଖୋଜୁଛି କେଉଁ କେସ୍ରେ ତାକୁ ପକେଇବୁ। ଡି ଲିଙ୍କର ଚାର୍ଜସିଟ୍ ବର୍ତ୍ତମାନ ଯାଏଁ ହେଇନାହିଁ, ଫର୍ଦ୍ଦ ଖାଲି ଅଛି, ଯାହାକୁ ପକାଅ ଡି ଲିଙ୍କରେ ପକେଇ ଦିଅ। ବର୍ତ୍ତମାନ ଯାଏଁ ରାଜନୈତିକ ଲୋକଙ୍କର ଆସିନାହିଁ, ମୁଁ ତ କହୁଛି ମୋତେ ଡାକ, ମୋତେ ଡାକ, ମୋତେ ପଚାର। ଆମେ କହିବା ପାଇଁ ଚାହୁଁଛୁ ଯେ ବିଜୁ ଜନତା ଦଳର ଯେଉଁ ବିଧାୟକ ଆଉ ମନ୍ତ୍ରୀମାନେ ଏଭଳି ଘଟଣାଗୁଡ଼ିକରେ ସମ୍ପୃକ୍ତ ଅଛନ୍ତି, କ୍ରିମିନାଲ୍ ଆକ୍ଟିଭିଟି ସହିତ ସମ୍ପୃକ୍ତ ଅଛନ୍ତି, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ଏକଥା ସରକାର ସ୍ପଷ୍ଟ କରିବା ଦରକାର ଯେ ରମେଶ ଜେନାଙ୍କୁ କେଉଁ ଦୋଷରେ ଅଭିଯୋଗରେ ଗିରଫ କରାଯାଇଛି। ଯେଉଁମାନେ ଅସାମାଜିକ କାର୍ଯ୍ୟରେ ସମ୍ପୃକ୍ତି ଅଛି ଯେଉଁମାନଙ୍କର ଏବଂ ଯେଉଁମାନେ ଆଣ୍ଟି ସୋସିଆଲ କ୍ରିମିନାଲ ସେମାନଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ କାହିଁକି କଂଗ୍ରେସ ଉଦ୍ୟମ କରୁଛି? ପୋଲିସକୁ ତା ଆଇନ ବାଟରେ କାର୍ଯ୍ୟ କରିବା ପାଇଁ ସୁଯୋଗ ଦେବା ଉଚିତ। ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।